ଇଣ୍ଡିଆ ଏବଂ ସେସେଲ୍ସ ଭିତରେ ଯୋଉ ସମ୍ପର୍କ, ତାହା ବର୍ତ୍ତମାନ ଗୋଟେ ପ୍ରକାରର ଉଜାଗର ହେଇଛି। କାରଣ ସାରା ବିଶ୍ୱରେ ଏତେ ଦେଶ ଥିଲାବେଳେ ନରେନ୍ଦ୍ର ମୋଦିଙ୍କର ଯୋଉ ଭିଜିଟ ରହିଛି ସେସେଲ୍ସ, ଯାହାକି ମାତ୍ର 1 ଲକ୍ଷ ପପୁଲେସନ ତାର, ଏତେ ଛୋଟ ଦେଶ, ଦ୍ୱୀପ ଦେଶ ଯାହାକୁ କୁହାଯାଏ, ସେ ଦେଶର ଏତେ ଗୁରୁତ୍ୱ କଣ ରହିଛି? କାରଣ ଯେତେବେଳେ 27, 28, 29 3 ଦିନ ଯେପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଭିଜିଟ ରହିଛି ସେସେଲ୍ସକୁ। ତେବେ ସେସେଲ୍ସର ଗୁରୁତ୍ୱ ଏଇଥିପାଇଁ ବର୍ତ୍ତମାନ ବେଶୀ ଅଛି, କାରଣ 2015 ମସିହାରେ ନରେନ୍ଦ୍ର ମୋଦି ଫାଷ୍ଟ ଭିଜିଟ, ଯିଏକି 34 ଇୟର ଭିତରେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସେସେଲ୍ସ ଯାଇଥିଲେ ଏବଂ ତାପରେ ଏବେ 2026ର ଯେପରି ମୁଁ କହିଲି, 27, 28, 29ରେ ସେ ସେସେଲ୍ସ ଭିଜିଟରେ ଅଛନ୍ତି ଏବଂ ଯୋଉଥିରେ ତାଙ୍କୁ ଯେପରି ଭବ୍ୟ ସ୍ୱାଗତ କରାଯାଇଛି, ସେଠାକାର ରାଷ୍ଟ୍ରପତି ଯେପରି ଭାବରେ ଡକ୍ଟର ପେଟ୍ରିକ ହାମରେ ଯଦି ସ୍ୱାଗତ କରିଛନ୍ତି ତାଙ୍କୁ, ସେ ସ୍ୱାଗତରୁ ଲାଗୁଛି ଭାରତ ସହିତ ସମ୍ପର୍କ କେତେ ଅତୁଟ ରହିଛି ଏବଂ ଭାରତ ସେପରି ଦେଶମାନଙ୍କୁ ସହିତ ସମ୍ପର୍କ ବା ବନ୍ଧୁତା ସ୍ଥାପନ କରେ ଏବଂ ସାହାଯ୍ୟ ମଧ୍ୟ କରେ। ଯେପରି ଗୋଟେ ବହୁତ ବଡ ଧରଣର ଗିଫ୍ଟ, 175 ମିଲିୟନ ଡଲାରର ଗୋଟେ ଗିଫ୍ଟ ମଧ୍ୟ ଭାରତ ଦେଇଛି ସେସେଲ୍ସକୁ। ଏବଂ ଏହାର ଗୁରୁତ୍ୱ ଏଇଥିପାଇଁ ଅଧିକ, କାରଣ ଯେତେବେଳେ ହିନ୍ଦ ମହାସାଗରର ଯୋଉ ପ୍ରକାରର ଯୋଉ ଦ୍ୱୀପ ରହିଛି, ସେ ଦ୍ୱୀପରେ ଗୋଟେ ପାଥୱେ ରହିଛି, ଯାହାକି ସମୁଦ୍ର ପଥରେ ଏସିଆ, ୟୁରୋପ ଏବଂ ଆଫ୍ରିକା ସବୁ ଦିଗକୁ ତାହା ଗୋଟେ ପ୍ରକାରର ସୁନ୍ଦର ପଥଟି, ଯୋଉଥିରେ କି ଭାରତର ନୌସେନା ତାକୁ ସମ୍ପୂର୍ଣ୍ଣ ରୂପେ ଜଗି ରହିଛନ୍ତି ସମୁଦ୍ର ଡାକୁ ଏବଂ ଚାଇନାର ଯେପରି ବିସ୍ତାରବାଦୀ ନୀତି ରହିଛି, ସେ ଚାଇନା ବିସ୍ତାରବାଦୀ ନୀତିକୁ ବନ୍ଦ କରିବା ପାଇଁ। କାରଣ ଚାଇନାର ଯୋଉ ଆଟିଚ୍ୟୁଡ ରହିଛି, ଏହା ସମସ୍ତେ ଜାଣନ୍ତି ଯେ ଛୋଟ ଛୋଟ ଦେଶମାନଙ୍କୁ ସେ କିପରି ଡେବ୍ଟ ଫଣ୍ଡରେ ବୁଡେଇକି ରଖେ ଏବଂ ଯେତେବେଳେ କୌଣସି ପ୍ରକାରର ଆମେ ଦେଖିଛୁ ଅସୁବିଧା, ସେତେବେଳେ ସେ ଡେବ୍ଟ ବା ଋଣ ଦେଇ ବୋଝରେ ବୁଡେଇ ଦିଏ ଛୋଟ ଛୋଟ କଣ୍ଟ୍ରିକୁ। ତେଣୁ ସେଥିରୁ ଉଦ୍ଧାର କରିବା ପାଇଁ ମଧ୍ୟ ଭାରତର ଯୋଉ ସେସେଲ୍ସ ଭିଜିଟ ରହିଛି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ଏବଂ ଏଥିରେ ଯୋଉ ଭାରତୀୟ ସମୁଦାୟ ମାନେ ସେଥିରେ ଅଛନ୍ତି, ସେମାନେ ମଧ୍ୟ ଅନେକ ଖୁସି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଭିଜିଟରେ ତାଙ୍କ ସହିତ ଯେପରି ଦ୍ୱିପାକ୍ଷିକ ଆଲୋଚନା ଏବଂ ଯୋଉ ପ୍ରକାରର ଡିଲ୍ ରହିଛି ତା ବାବଦରେ, ବିଶେଷ କରି ସାମୁଦ୍ରିକ ପଥକୁ ରକ୍ଷା କରିବା, ଚୀନର ବିସ୍ତାରବାଦ ନୀତିରୁ ତାକୁ ଉଦ୍ଧାର କରିବା ଏବଂ ଯେପରି ଚୀନ ଆଟାକ୍ କରୁଥିଲା ତା ସେଥିରୁ ମଧ୍ୟ ରକ୍ଷା କରିବା, ହିନ୍ଦ ମହାସାଗରରେ ଯେପରି ସମୁଦ୍ର ଡାକୁ ପାଖ ରକ୍ଷା କରିବା କଥା ଆମେ କହିଲେ, ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏହି ଭିଜିଟ ରହିଛି, ଯାହାକି 3 ଦିବସୀୟ ଯାତ୍ରା ଏବଂ ଏଥିରେ ଅନେକ ଉପଲବ୍ଧି ରହିଛି। କାରଣ ଏତେ ଛୋଟ ଦେଶ ହେଲେ ମଧ୍ୟ ଜିଓଗ୍ରାଫିକାଲ ଟେରିଟୋରି ହିସାବରେ ଏବଂ ଯୋଉ ଟାଇମିଂ ଭିଜିଟ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର, ଯେମିତି ସମସ୍ତେ ଗୋଟେ ପ୍ରକାର ସମାଲୋଚନା କରନ୍ତି ଯେ ପ୍ରଧାନମନ୍ତ୍ରୀ ସବୁବେଳେ କାହିଁକି ବିଦେଶ ଯାତ୍ରା କରୁଛନ୍ତି, କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ, ଏଇ ବିଦେଶ ଯାତ୍ରାରେ ତା କେତେ ଗୁଡ଼ିକ ତଥ୍ୟ ସାମ୍ନାରେ ଉନ୍ମୋଚନ ହଉଛି ଏବଂ କେତେ ସାହାଯ୍ୟ। ବର୍ତ୍ତମାନ ଗ୍ଲୋବରେ ଗୋଟେ ବିଶ୍ୱଗୁରୁ ହେବାର ଯୋଉ ପ୍ରକାରର ସମୟ ଆସିଛି ଭାରତର ଏବଂ ପ୍ରତ୍ୟେକ ଜାଗାରେ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ବିଭିନ୍ନ ମିଡିଏସନ ଟେବୁଲରେ ମଧ୍ୟ ଭାରତକୁ ଖୋଜା ଯାଉଛି ଏବଂ ବଡ ବଡ ଦେଶମାନେ ମଧ୍ୟ ଭାରତକୁ ବର୍ତ୍ତମାନ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତେଣୁ ମୋଦିଙ୍କର ଏ ଭିଜିଟ ଗୋଟେ ବହୁତ ବଡ ଗୁରୁତ୍ୱ ବହନ କରୁଛି ଏବଂ ଜିଓଗ୍ରାଫିକାଲ ଏରିଆ ତୁଳନାରେ ଯେପରି ସେସେଲ୍ସର ପୋଜିସନ ରହିଛି ୱାର୍ଲଡ ମ୍ୟାପରେ, ତାହା ମଧ୍ୟ ଭାରତ ପାଇଁ ଗୋଟେ ଆଇନ ମୋମେଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମେ କହିବା, ଯୋଉଥିରେ କି ଚାଇନାକୁ ସିଧାସଳଖ ଜବାବ ଦେଇ ହେବ।